ଆଜି ମୁଁ ମଟନ୍ କରିବାକୁ ଯାଉଛି। ସେଥିପାଇଁ ପ୍ରଥମେ ମଟନ୍କୁ ଧୁଆଧୁଇ କରି ତା ଉପରେ ସୋରିଷ ତେଲ ପକାଇ ଗୋଳାଇ ରଖିଦେଲି। ତାପରେ କଡ଼ାଇ ବସାଇ ତେଲ ଗରମ କରି କିଛି ଆଳୁକୁ କାଟି ଭାଜିଦେଲି। ତାପରେ କିଛି ଗରମ ମସଲା ପକାଇ ତାପରେ ପିଆଜକୁ କାଟିଥିବା ପିଆଜକୁ ପକାଇ ଭାଜିଦେଲି। ସେସବୁ ଭଲ ଭାବରେ ଲାଲ ହୋଇଗଲା ପରେ ତାପରେ ବାଟିଥିବା ମସଲାକୁ ପକାଇଦେଲି। ତାକୁ ମଧ୍ୟ କିଛି ସମୟ କଷିଦେଲି। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମିଟ୍ ମସଲା ଗୁଣ୍ଡ ଏସବୁ ଗୁଣ୍ଡକୁ ପକାଇ ଅଳ୍ପ ପାଣି ଦେଇ ତାକୁ କଷିଲି। ସେସବୁ ଭଲ ଭାବରେ ଟିକେ କଷି ହୋଇଗଲା ପରେ ଗୋଟେ ଟମାଟୋ, ଅଳ୍ପ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ମଧ୍ୟ କଷିଲି। ସେସବୁ ଭଲ ଭାବରେ କଷି ହୋଇଗଲା ପରେ ଭାଜି ରଖିଥିବା ଆଳୁକୁ ମଟନ୍କୁ ପକାଇ ତାକୁ କଷେଇ ଦେଲି। ସେସବୁକୁ ଭଲ ଭାବରେ କଷି ହୋଇଗଲା ପରେ ତାକୁ ପ୍ରେସର୍ କୁକର୍କୁ କାଢ଼ିଦେଲି। ତାକୁ 4ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ରଖିଲି। ସେସବୁ ହୋଇଗଲା ପରେ ତାପରେ ଗରମ ମସଲା ଗୁଣ୍ଡ, ଧନିଆ ପତ୍ର ଏସବୁ ପକାଇ କାଢ଼ିଦେଲି। ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ।